आज संध्यार नाटक उपभोग करिबा अबुझा रजा को पाळबिंडा मंत्री। सावधान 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 प्रजापालक शत्रु संहारक दिग्विजयी न्याय धर्म सत्यर अधिकारी अंधारी मूलक राज्यर महाप्रतापी महाराज श्री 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 108 श्री पवनादित्य मांधाता महापात्र दरबार को विजय। जीवे महाराजा दरबार कुह आसी जीवे महाराजा दरबार कुह आसी जीवे महाराजा दरबार कुह आसी जीवे महाराजा बकरी में केते कथा सब कुह आसी जीवे महाराजा दरबार कुह आसी जीवे महाराजा। महाराजा दरबार कुह आसी गयो महाराजा दरबार कुह आसी गयो महाराजा बकरी बुके कथा सब कुह आसी गयो महाराजा दरबार कुह आसी गयो महाराजा दरबार कुह आसी गयो महाराजा दरबार कुह आसी गयो महाराजा। पटुआल मणिमा राज्यर खबर सर्वकुशल मणिमा सेनापति छामो राज्यर निरापत्ता सुरक्षित छामो कहीं आपणक पराक्रम जोगु छामो आपणक डरी शत्रु माने आम राज्य को अनेक साहस करना साधव मणिमा राज्यर आर्थिक स्थिति दुर्बल मणिमा दुर्बल हेले कहीं समस्या ताहले गंभीर गंभीर मणिमा गंभीर ताहले उपाय महाराज उपाय बताउछथि पायो मिलिगला पाय मिलिगला पाय मिलिगला महाराज महाराज पायो मिलिगला महाराज पायो मिलिगला मिलीगला हां मणिमा कौन मिलीगला उपाय मिलिगला मणिमा उपाय मिलीगला ताहले कहूना कहीं महाराज गोटिए दरदाम नियंत्रण परिषद गठन करा जाऊ किंतु महाराज यह एक व्ययबहुल तथा दीर्घमेयादी प्रस्ताव
ସଭ୍ୟ ମାନଙ୍କର ଭତ୍ତା ଗସ୍ତ ଖର୍ଚ୍ଚ ଓ ବୈଠକ ବାବଦକୁ ରାଜକୋଷ ଦେବାଲିଆ ହେଇଯିବ ମଣିମା। ଉତ୍ତମ, ଅତି ଉତ୍ତମ। ମହାମନ୍ତ୍ରୀ ଦିବ୍ୟ ଦୃଷ୍ଟି ଏ ସମସ୍ୟାର ସମାଧାନ ନିମନ୍ତେ ଆପଣଙ୍କର ମତାମତ ଓ ପାଟିରୁ ପାଳ ମୁଣ୍ଡା ଖୋଲିବାକୁ ଆଦେଶ ଦେବେ। ମହାରାଜ ପ୍ରତ୍ୟେକ ଜିନିଷର ମୂଲ୍ୟ ସମାନ କରି ଦିଆଯିବ। ଅର୍ଥାତ୍ ସ୍ୱର୍ଣ୍ଣ, ରୌପ୍ୟ, ଦୁଗ୍ଧ, ମଦ୍ୟ, ଆମିଷ, ଚାଉଳ, ଆଳୁ ସାରୁ ଇତ୍ୟାଦି ଯେତେ ଜିନିଷ ଅଛି ସବୁ ଜିନିଷର ମୂଲ୍ୟ ସମାନ କରି ଦିଆଗଲେ ସମସ୍ୟାର ସମାଧାନ ହୋଇଯିବ ମହାରାଜ। ଉତ୍ତମ, ଅତି ଉତ୍ତମ। ମହାମନ୍ତ୍ରୀଙ୍କର କି ଜ୍ଞାନ, ଉତ୍ତମ ପରାମର୍ଶ, ଉତ୍ତମ ପରାମର୍ଶ। ପଟୁଆଳ ଏ କଥା ରାଜ୍ୟରେ ଘୋଷଣା କରିଦିଅ, ଆଜିଠାରୁ ପ୍ରତ୍ୟେକ ଜିନିଷର ମୂଲ୍ୟ ସମାନ। ମହାରାଜ ଗୋଟେ କଥା, ଓହୋ, ପୁଣି କଥା ଶୀଘ୍ର ବ୍ୟକ୍ତ କର। ପ୍ରତ୍ୟେକ ଜିନିଷ ପାଇଁ ଗୋଟିଏ ସାର୍ବଜନିକ ମୂଲ୍ୟ ଘୋଷଣା କରିଦେଲେ ଭଲ ହୁଅନ୍ତା ମଣିମା। ସାର୍ବଜନିକ ମୂଲ୍ୟ, ସାର୍ବଜନିକ ମୂଲ୍ୟ କେତେ ହେବା ଉଚିତ? ଓ ଦି କଉଡ଼ି। ଦି କଉଡ଼ି? ଦି କଉଡ଼ି? ହଁ ହଁ ଦି କଉଡ଼ି। ଦି କଉଡ଼ି? ପଟୁଆଳ ଏ କଥା ରାଜ୍ୟବାସୀଙ୍କୁ ଜଣେଇ ଦିଅ। ଆଜି ପାଇଁ ସଭା ସାଙ୍ଗ ହେଲା। ଅନ୍ଧାରେ ମୂଲକ ରାଜ୍ୟର ଜନସାଧାରଣ ଶୁଣ, ପ୍ରଜା ପାଳକ ମହାରାଜାଙ୍କ ଆଦେଶ ଶୁଣ। ଆଜିଠାରୁ ରାଜ୍ୟରେ ସବୁ ଜିନିଷର ମୂଲ୍ୟ 2 କଉଡ଼ି ହେଲା। ସୁନା, ରୂପା, ଚାଉଳ, ଗୋଡ଼ି, ମଦ୍ୟ, ଦୁଗ୍ଧ, ଅଙ୍ଗୁର, ପାଣି କଖାରୁ ଇତ୍ୟାଦି ଇତ୍ୟାଦି ଯାବତୀୟ ଜିନିଷର ମୂଲ୍ୟ ସମାନ ହେଲା। ସେରକୁ 2 କଉଡ଼ି। ଯିଏ ଏହି ରାଜାଙ୍କ ଆଜ୍ଞା ଅମାନ୍ୟ କରିବ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। আরে হেই এ তো বড় বিচিত্র কথা। রাজাঙ্কর আদেশ কোন শুনিলটি? কোন কিছু নূয়া কথা কইলে? এ পাগলাটা, রাজা এবে আদেশ করছন্তি রাজ্যের সবু দ্রব্যর মূল্য সমান। আহা যাহা হউ এতে দিন পরে যাই মো স্বপ্ন সত্য হব। আরে ধন অভাবরু না টিকে মদ পি পারছিলি, না টিকে পেট ভরি মাংস খাই পারছিলি, হেলে এবে এবে পুরা মন ভরি মদ পিবি আউ পেট ভরি মাংস খাইবি। হ্যাঁ সত্য কথা কইলু ভাই। হেলে মো স্ত্রী সুনা গহଣା কিনিয়া পাই আচ্ছা। কেতে দিনরু কହୁଥିଲା, ମୁଁ କିଣି ପାରୁନଥିଲି। যা গলা তো সমস্যার সমাধান হয়ে গলা। হয়ে গেল? আরে রাজা পরা ଏବେ আদেশ ଦେଇଛନ୍ତି 2 কৌড়ি কি সেরে লেখাই সুনা। যা বজারରୁ কিଣିକି তো স্ত্রী কি দউতবু, তো স্ত্রী লগাউতব যে লগাউতব। হেইটি বাবা, তু মদ পি মাংস খা, তু পুলাই সোনা গহଣା কিনি তো স্ত্রী কি পিন্ধা। হেলে এ সবু জিনিস মোর দরকার নাই। হ্যাঁ তোর কিছু দরকার নাই, তাহলে তোর কোন দরকার? আরে ভাই তমে তো সবু জানিছ, মু 2 বেলা 2 ওଳି পেট পুরা খাইବାକୁ পাউনতলি। এଣିକି এଣିକି କ୍ଷୀର ପିଇବି, ପଲଉ ଖାଇବି, ଆରିସା ପିଠା ଖାଇବି, ମଣ୍ଡା ପିଠା ଖାଇବି, ଛେନା ଖାଇବି, କେତେ କଣ ପେଟ ଭରିକିରି ଖାଲି ଖାଇବି। ସତରେ ଆମ ମହାରାଜା କେତେ ମହାନ। ଖାଲି ମହାନ ନୁହଁ, ଆଉ ରାଜା ଆମ ରାଜ୍ୟକୁ ଆଉ ତାଙ୍କ ପ୍ରଜାମାନଙ୍କୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ
ସେଇଥିପାଇଁ ମହାରାଜା ସ୍ୱର୍ଣ୍ଣ ସିଂହାସନ ତିଆରି କରି ପଛପଟେ ବାନ୍ଧିଛନ୍ତି। ଆରେ ଖାଲି ସେତିକି ନୁହଁ, ରାଜା ତାଙ୍କ ସଭା ସଦ୍ଗଣକୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି, ସମସ୍ତଙ୍କ ପାଇଁ ରୂପାର ଚୌକି ଖଣ୍ଡେ ଖଣ୍ଡେ ପ୍ରଦାନ କରିଛନ୍ତି। ହଁ ସେତିକି ଥାଉ। ମହାମନ୍ତ୍ରୀ ଦିବ୍ୟ ଦୃଷ୍ଟି ମହାନ। ଆରେ ସେଇଥିପାଇଁ ପରା ମହାମନ୍ତ୍ରୀ ସବୁବେଳେ କମ କଥା କୁହନ୍ତି। ହଁ କାହିଁକି? ଆରେ ପାଗଳାଟା ବୁଝିପାରୁନୁ, ମହାମନ୍ତ୍ରୀ ହଉଛନ୍ତି ମହାଜ୍ଞାନୀ। ହଁ ହେଲେ ମହାରାଜା ମନ୍ତ୍ରୀଙ୍କୁ କ'ଣ ପାଇଁ ଆଦେଶ ଦେଲେ ସେ ପାଟିରେ କ'ଣ ସେଟା କୁହନ୍ତି? ପାଳ ବିଣ୍ଡା। ପାଳ ବିନା ଦଉଥିଲେ। ଏଟା ମୂର୍ଖଟା। ବୁଝା ତାକୁ ବୁଝା। ଆରେ ମହାମନ୍ତ୍ରୀଙ୍କ ଆଦେଶରେ ମହାମନ୍ତ୍ରୀ ଯୋଉ କଥା ସବୁ କହିବେ, କାଳେ ତାଙ୍କ ତୁଣ୍ଡରୁ ଜ୍ଞାନ କଥା ଗୁଡାକ ବାହାରି ଅନ୍ୟ ରାଜ୍ୟକୁ ଚାଲାଣ ହେଇଯିବ, ସେଇଥିପାଇଁ। ଇଏ ମନ୍ତ୍ରୀଙ୍କ ଆଦେଶରେ ଶାସନ ଚଳାଉଛନ୍ତି। ଚୁପ୍ ଚୁପ୍ ଚୁପ୍। ଆରେ ପାଗଳାଟା କି ରାଜାଙ୍କର ଗୁପ୍ତଚର ମାନେ ଛଦ୍ମବେଶରେ ରାଜ୍ୟ ସାରା ଘୁରି ବୁଲୁଛନ୍ତି। ଯଦି ତୋ କଥାଟା ତାଙ୍କ କାନରେ ପଡି ଯାଏ, ତୁ ତ ଫାଶୀ ପାଇବୁ ପାଇବୁ, ଆଉ ଆମେ ଦି ଜଣ ଫାଶୀ ଖୁଣ୍ଟରେ ତୋ ଭଳିଆ ଝୁଲିବୁ। ମୋର ଭୁଲ ହେଇଗଲା। ଆରେ ଶୁଣ, ଏ ରାଜ୍ୟ ହଉଛି ରାଜାଙ୍କର। ଏଠି ଯାହା ପ୍ରଗତି ହବ ଆଉ ଯାହା ଉନ୍ନତି ହବ, ଯିଏ ଯାହା ଆବିଷ୍କାର କରିବ ଆଉ ଯିଏ ଯାହା ଉଦ୍ଭାବନ କରିବ, ସବୁର ଶ୍ରେୟ ହଉଛି ରାଜାଙ୍କର। ଭୁଲ ହେଇଗଲା। ଖାଲି ଭୁଲ କରିନୁ, ମହା ଭୁଲ କରିଛୁ। ତତେ ତା ପାଇଁ ପ୍ରାଶ୍ଚିତ କରିବାକୁ ପଡିବ। ହଁ ତତେ ପ୍ରାୟଶ୍ଚିତ କରିବାକୁ ପଡିବ। ହଁ ମୁଁ ପ୍ରାୟଶ୍ଚିତ କରିବି। ହଁ ଆମ ସାଙ୍ଗରେ ମିଶିକିରି ରାଜାଙ୍କର ଜୟ ଗାନ କରିବାକୁ ପଡିବ। ହଁ କରିବି। କରିବୁ ତ? କରିବି। ତାହେଲେ ଆମ ସାଙ୍ଗରେ କର। ଆରମ୍ଭ କଲୁ? ଠିକ ଆରମ୍ଭ କଲା। ଶିଷ୍ୟଗଣ, ଏ ରାଜ୍ୟ ଦେଖିଲ ତ? ଗୁରୁଦେବ, ଆମେ କେତେ କେତେ ରାଜ୍ୟ କେତେ ମୁଲକ ବୁଲିଲେଣି, ହେଲେ ଏମିତି ସୁନ୍ଦର ରାଜ୍ୟ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଦେଖିନଥିଲି। ଇଏ ତ ସାକ୍ଷାତ ସ୍ୱର୍ଗ। ଗୁରୁଦେବ, ଆମେ ଆଜିଠାରୁ ଏବେଠାରୁ ଏଇ ରାଜ୍ୟରେ ହିଁ ରହିବା। ଏ ସ୍ୱର୍ଗ ନୁହେଁ ସ୍ୱର୍ବାନନ୍ଦ,
ସାକ୍ଷାତ ନର୍କ। ଆପଣ ଏ କ'ଣ କହୁଛନ୍ତି ଗୁରୁଦେବ? ଶିଷ୍ୟଗଣ, କୌଣସି ବସ୍ତୁର ଆଲୋକିତ ପାର୍ଶ୍ୱକୁ ଦେଖି ତାର ସାମଗ୍ରିକ ରୂପ ସମ୍ପର୍କରେ ହୁଏତ ଅନୁମାନ କରାଯାଇପାରେ, ମାତ୍ର ତାକୁ ନିଶ୍ଚିନ୍ତ ବୋଲି କୁହାଯାଇପାରିବନି। କେବଳ ବାହ୍ୟ ରୂପକୁ ଦେଖି ଅନ୍ତରୂପ ନ ଦେଖିଲା ପର୍ଯ୍ୟନ୍ତ କୌଣସି ଜିନିଷ ବା ମଣିଷର ଶେଷ ସମ୍ପର୍କରେ ଶେଷ ସିଦ୍ଧାନ୍ତର ଉପନୀତ ହେବା ବିଧେୟ ନୁହେଁ। ଆପଣ କ'ଣ କହୁଛନ୍ତି ଗୁରୁଦେବ? ମୋର କିଛି ଜ୍ଞାତ ହଉନି। ଗୁରୁଦେବ, ମୁଁ କିଛି ବୁଝିପାରୁନି ଆପଣଙ୍କୁ। ବତ୍ସ, ତୁମେମାନେ ମୋର ଶିଷ୍ୟ। ତୁମ ପାଇଁ କେବଳ ବ୍ରହ୍ମ ହିଁ ସତ୍ୟ, ଏ ଜଗତ ମିଥ୍ୟା। ଅଥଚ ତମେ ଭ୍ରମରେ ପଡ଼ି କିଛି ବୁଝିପାରୁନ। ଯେଉଁ ରାଜ୍ୟରେ ଲୁହା, ତମ୍ବା, ପଥର ସହ ସୁନାକୁ ସମାନ କରାଯାଇଛି, ଚାଉଳ, କ୍ଷୀର, ଘିଅ, ଛେନା ସହିତ ଏ ମାଟି ଗୁଡ଼ିକୁ ମାନ୍ୟତା ମିଳିଛି, ସେ ରାଜ୍ୟ ସ୍ୱର୍ଗ ନୁହେଁ ସମାନ, ସାକ୍ଷାତ ନର୍କ। ଚାଲ ସର୍ବାନନ୍ଦ, ଚାଲ। ଏଠୁ ଏ ରାଜ୍ୟରେ ବିପଦ ଅଛି। ଚାଲ ଏଠୁ ଶୀଘ୍ର ଚାଲିଯିବା। ନା ଗୁରୁଦେବ, ମୁଁ ଆପଣଙ୍କ କଥାରେ ଏକମତ ନୁହେଁ ଗୁରୁଦେବ। ଗୁରୁଦେବ, ଆମେ ଏଇ ରାଜ୍ୟରେ ହିଁ ରହିବା। କମ ମୂଲ୍ୟରେ ସ୍ୱାଦିଷ୍ଟ ଭୋଜନ ଗ୍ରହଣ କରିବା ଆଉ ଭଜନ କୀର୍ତ୍ତନ କରିବା। ଗୁରୁଦେବ, ଆମେ ଏଠି ଆନନ୍ଦରେ ରହିବା। ବର୍ତ୍ତମାନ ତମ ଆଖିରେ ମାୟାଜାଲ ସୃଷ୍ଟି ହୋଇଛି। ପତଙ୍ଗ ପରି ଆଲୋକର ଆକର୍ଷଣକୁ ତମେ ଏଡ଼େଇ ପାରୁନ। ଠିକ୍ ଅଛି, ତୁମେମାନେ ଏଇ ରାଜ୍ୟରେ ରହିପାର, ହେଲେ ମୁଁ ନୁହେଁ। କିନ୍ତୁ କାହିଁକି ଗୁରୁଦେବ? ନା, ଏ ମୁଲକରେ ମୋର ରହିବା ସମ୍ଭବ ନୁହେଁ। ଯେଉଁ ରାଜ୍ୟରେ ସୁନା, ହୀରା ସହିତ ମାଟି ଗୋଡ଼ି ସମାନ, ସେ ରାଜ୍ୟ ନୁହେଁ। ଏଠି ମଣିଷ ନାହାନ୍ତି, ଏଠି ଶାସନ ନାହିଁ। ଗୁରୁଦେବ, ମୋତେ ସ୍ଥାନରେ ରହିବାକୁ ଖୁବ୍ ଲୋଭ ହେଉଛି ଗୁରୁଦେବ। ଗୁରୁଦେବ, ମୋର ମଧ୍ୟ ଇଚ୍ଛା ଏଠି ରହିବା ପାଇଁ ଗୁରୁଦେବ। ଅତ୍ୟଧିକ ଲୋଭ ପାଇଁ ବେଳେବେଳେ ମଣିଷକୁ ମୃତ୍ୟୁକୁ ଆଲିଙ୍ଗନ କରିବାକୁ ପଡ଼ିଥାଏ। ଏହା କ'ଣ ସତ୍ୟ ଗୁରୁଦେବ? ଏହା ଧ୍ରୁବ ସତ୍ୟ। ତୁମେମାନେ ମୋର ଶିଷ୍ୟ, ଅଥଚ ଲୋଭକୁ ତୁମେ ସବୁ ଅନୁଭବ କରିବା ଉଚିତ। ଗୁରୁଦେବ, ମୁଁ ଆପଣଙ୍କ ସହିତ ଯିବାକୁ ଚାହେଁ ଗୁରୁଦେବ। ବତ୍ସ ସବାନନ୍ଦ, ତମର ଏଥିରେ ମତାମତ କ'ଣ? ନାଇଁ ଗୁରୁଦେବ, ଆପଣମାନେ ଏଠାରୁ ଯାଇପାରନ୍ତି, କିନ୍ତୁ ମୋତେ ସ୍ଥାନରେ ରହିବାକୁ ଆଜ୍ଞା ଦିଅନ୍ତୁ ଗୁରୁଦେବ। ଏହା କ'ଣ ତମର ଶେଷ ସିଦ୍ଧାନ୍ତ? ହଁ, ଏହା ହିଁ ହେଉଛି ମୋର ଶେଷ ସିଦ୍ଧାନ୍ତ। ତେବେ ମୁଁ ତୁମକୁ ସାବଧାନ କରିଯାଉଛି ସବାନନ୍ଦ, ଯଦି ତମ ଜୀବନରେ କେବେ ବିପଦ ଆସେ ତେବେ ମୋତେ ସ୍ମରଣ କରିବ। ଅବଶ୍ୟ ମୁଁ ତୁମକୁ ସାହାଯ୍ୟ କରିବି। ଚାଲ ବତ୍ସ। ଆଜ୍ଞା ଗୁରୁଦେବ। ଚାରି ଦିନ ହେଲା ପେଟରେ ଟିକେ ବି ଦାନା ଯାଉନି। ନାରଣ, ଖାଲି ତୋର ନୁହଁରେ, ମୋର ବି ସେଇ ଅବସ୍ଥାରେ। 4 ଦିନ ହେଲା କିଛି ବି ଖାଇବାକୁ ପାଉନି। ଆରେ ଭାଇ, ଖାଲି ଆମର ଅବସ୍ଥା ନୁହେଁ, ଏ ରାଜ୍ୟରେ ସମସ୍ତଙ୍କ ଅବସ୍ଥା ସମାନ। କ'ଣ କରିବା କହୁନ ଭାଇ? ରାଜାଙ୍କର ଆଦେଶ ନେଇ ଏ ଧନୀ ଲୋକମାନେ ଆମ ରାଜ୍ୟରୁ ସବୁ ଜିନିଷ କିଣିନେଲେ। ଖାଲି କିଣି ନେଇ ରାତିରେ ସବୁ କିଣି ନେଇ ଅନ୍ୟ ରାଜ୍ୟର
ଅଧିକା ଦାମରେ ବିକି ଲାଭବାନ ହଉଛନ୍ତି। ଆମ ପାଇଁ ଏଠି ଖାଇବା ତ ଦୂରର କଥା, ପାଣି ଟୋପେ ପିଇବାକୁ ନାହିଁ। ଆରେ କେମିତି ପାଣି ମିଳିବ? ସମସ୍ତେ ତ ଭୋକ ଉପାସରେ ଆହୁରି ବାହୁରି ହଉଛନ୍ତି। ଆଉ ରାଜ୍ୟରେ ଯେତିକି ପାଣି ଅଛି ତାହା କଣ ସମସ୍ତଙ୍କ ଭୋକ ମେଣ୍ଟେଇ ପାରିବ? ପାଣି ପାଣି ଭାଇ ପାଣି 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 ଆଉ କାନ୍ଦି କିଛି ଲାଭ ନାହିଁ ଭାଇ। ନାରଣ ଆମମାନଙ୍କୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା, ମରିଗଲା। ନାରଣଟା ମରିଗଲା ନାରଣ। ଆଜି ନାରଣ ମରିଗଲା, କାଲି ଆମ ମାନଙ୍କର ଯେ ଅବସ୍ଥା ନ ହବ ସେ କଥା କିଏ କହିବ? ଏ ଭାଇ ତାହେଲେ ଆମେ ଏବେ କରିବା କଣ? ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ହଁ ଭାଇ, ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ସଂଗ୍ରାମ। ସାବଧାନ, ଦରବାର ଆରମ୍ଭ ହବ। ମହାରାଜ ଆସିବେ। ସାବଧାନ ସାବଧାନ ସାବଧାନ। ମୋ ରାଜ୍ୟର ସମାଚାର ମୋର ଅନୁଗତ ପ୍ରଜାମାନେ କୁଶଳରେ ଅଛନ୍ତି ତ? ଅଛନ୍ତି ମଣିମା। ରାଜ୍ୟ ସାରା ଖାଲି ଆପଣଙ୍କର ସ୍ତୁତି ପାଠ। ଆପଣଙ୍କ ବିଚକ୍ଷଣ ଶାସନର ଭୁରି ଭୁରି ପ୍ରଶଂସା। ରାଜ୍ୟରେ ସମସ୍ୟା ନାହିଁ ମଣିମା। ସତେ? ମୁକ୍ତ ବାଣିଜ୍ୟ ଯୋଗୁଁ ରାଜ୍ୟବାସୀ ସମୃଦ୍ଧ। ମାତ୍ର 2 କଉଡ଼ିରେ ରାଜ୍ୟ ସମୃଦ୍ଧ ମଣିମା। ମହାରାଜ ତମେ ଭିତରକୁ ଯାଇପାରିବନି। ମତେ ଭିତରକୁ ଯିବାକୁ ଦିଅ। ମୋର ମହାରାଜ ପାଖରେ ଗୁହାରି ଅଛି। ନା, ବର୍ତ୍ତମାନ ଦରବାର ଚାଲିଛି। ରକ୍ଷୀ, ମଣିମା ତାକୁ ଭିତରକୁ ପ୍ରବେଶ କର। ମଣିମା ଜୁହାର। ମଣିମା ଜୁହାର। କଣ ତମର ଗୁହାରି? ମହାରାଜ ମହାରାଣୀ ଆସିଗଲେ। ମହାରାଣୀ ଆସିଗଲେ। ମହାରାଣୀ ଆସିଗଲୁ ମହାରାଣୀ, ଦରବାର ପୁର ଆସିଗଲୁ ରାଣୀ, ତମେ ଅସମୟରେ ବିଚାର ଶୁଣିବା ପାଇଁ ରାଣୀ ଆସ୍ଥାନ ଗ୍ରହଣ କର। ଯୁବକ, କଣ ତମର ଅଭିଯୋଗ ପ୍ରକାଶ କର।
ମହାରାଜ ମୋ ବାପା ଜଣେ ଚୋର ମହାରାଜ। ଚୋରି ବୃତ୍ତି କରି ସେ ଯାହା ବି ଧନ ରତ୍ନ ଆଣନ୍ତି ସେଥିରେ ଆମ ପରିବାର ବହୁତ ଦୁଃଖ କଷ୍ଟରେ ଚଳେ ମହାରାଜ। ଏବେ ଉତ୍ତମ, ଅତି ଉତ୍ତମ। ଆୟ ଅନୁସାରେ ବ୍ୟୟ। ହେଲେ ଅସୁବିଧା କ'ଣ? ହେଲେ ମହାରାଜ ଗତ ରାତ୍ରରେ ମୋ ବାପା ଚୋରି କରିବାକୁ ମହାଜନ ଘରକୁ ଯାଇଥିଲେ ମହାରାଜ। ଆଉ ମହାଜନ ଘରେ ସିନ୍ଧିକାତ ଖୋଳୁ ଖୋଳୁ କାନ୍ଥଟି ଭୁଷୁଡ଼ି ପଡ଼ିଲା ମହାରାଜ। ଆଉ ମୋ ବାପା କାନ୍ଥ ତଳେ ଚାପି ହେଇ ମରିଗଲେ ମହାରାଜ। ମୋ ବାପା ଚାପି ମରିଗଲେ। ମରିଗଲେ? ଅନ୍ୟାୟ, ଅତି ଅନ୍ୟାୟ। ଅତି ଅନ୍ୟାୟ ମଣିମା, ଅତି ଅନ୍ୟାୟ। ଏ ଘଟଣାର ବିଚାର ହେବ। ମହାରାଜ କାନ୍ଥ ବୋଧେ ଦୁର୍ବଳ ଥିଲା। ସେଇଥିପାଇଁ କାନ୍ଥ ଉଛୁଡ଼ି ଗଲା ଆଉ ଚୋର ମଲା। ଅତଏବ କାନ୍ଥକୁ ଦୁର୍ବଳ କରି ଚୋରକୁ ମାରିବା ଅପରାଧରେ ସେ ଘର ମାଲିକ ହିଁ ଦାୟୀ ମହାରାଜ। ହଁ ମହାରାଜ, ଚୋରକୁ ମାରିବା ଅପରାଧରେ ସେ ଘର ମାଲିକ ମହାଜନକୁ ଦଣ୍ଡ ଦିଆଯାଉ। ଉତ୍ତମ। ସେ ମହାଜନକୁ ଦଣ୍ଡ ଅବଶ୍ୟ ମିଳିବ। ହେଲେ କି ଦଣ୍ଡ ମିଳିବ? କି ଦଣ୍ଡ ମିଳିବ? କି ଦଣ୍ଡ ମିଳିବ? ତାର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରାଯାଉ। ମହାରାଜ ମୋ ମତରେ ଏ ବିଷୟରେ ମହାମନ୍ତ୍ରୀ ଦିବ୍ୟଦୃଷ୍ଟିଙ୍କ ପରାମର୍ଶ ନିଆଯାଉ। ଉତ୍ତମ, ଉତ୍ତମ ପ୍ରସ୍ତାବ। ମହାମନ୍ତ୍ରୀ ଦିବ୍ୟଦୃଷ୍ଟି, ଏ ପରିପ୍ରେକ୍ଷୀରେ ଆପଣଙ୍କର ମତାମତ? ମହାରାଜ ଚୋରର ମୃତ୍ୟୁ ପାଇଁ ମହାଜନ ଦାୟୀ। କମ୍ ଖର୍ଚ୍ଚରେ ଦୁର୍ବଳ କାନ୍ଥ ତିଆରି କରି ସେ ଚୋରକୁ ହତ୍ୟା କରିଛି। ତେବେ ତାର ଦଣ୍ଡ? ଫାଶୀ। ଅପୂର୍ବ ବିଚାର, ଅପୂର୍ବ ବିଚାର। ରାଣୀ, ରାଣୀ ହସିଲେ କାହିଁକି? ମହାରାଜ ହସିବା ତ ମୋର ଜନ୍ମଗତ ଅଧିକାର। ପୂର୍ବରୁ ହସିଥିଲି, ଆଜି ହସୁଛି, ଆଗକୁ ଏମିତି ହସୁଥିବି। ନା, ଏ ହସିବା ସ୍ଥାନ ନୁହେଁ, ଏ ହେଉଛି ରାଜ ଦରବାର। ମହାରାଜ ହସିଲେ ମୁଁ ଆନନ୍ଦ ଅନୁଭବ କରେ। ସେ ରାଜ ଦରବାର ହେଉ କି ରାଣୀ ଅନ୍ତପୁର, ସମସ୍ତେ ମୋ ସାଙ୍ଗରେ ହସ। ହା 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 ହା। ବନ୍ଦ କର, ବନ୍ଦ କର। ରାଣୀ ହସ ବନ୍ଦ କର, ମୋର ବିଚାରକୁ ଦେଖ। ବିଚାର? ସେ ଚୋରର ଭୁଲ ନୁହେଁ, ସବୁ ଭୁଲ ସେଇ ମହାଜନର। ଦୁର୍ବଳ କାନ୍ଥ ତିଆରି କରି ଚୋରି ସିନ୍ଧି କରୁଥିବା ଲୋକ ମଲା, ତାକୁ ମୁଁ ଫାଶୀ ଦେବି। ଯାଅ ସେ ମହାଜନକୁ ଧରି ଆଣ। ଯୁବକ, ତମେ ନିର୍ଦ୍ଦୋଷରେ ଖଲାସ। ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ। ରକ୍ଷୀ, ମହାଜନକୁ ରାଜ ଦରବାରରେ ଉପସ୍ଥିତ କରା। ମତେ କ୍ଷମା କରନ୍ତୁ ମହାରାଜ, ମତେ କ୍ଷମା କରନ୍ତୁ ମହାରାଜ, ମତେ କ୍ଷମା କରନ୍ତୁ। ମହାଜନ, ମୋର ବିଚାରକୁ ତମେ ଆକ୍ଷେପ? ମଣିମାଙ୍କ ବିଚାରକୁ ଆକ୍ଷେପ? ତମେ ମହାଜନ ଯୋଗାଇଥିବା ଇଟା, ବାଲି, ଗୋଡ଼ି, ସିମେଣ୍ଟ ଠିକ ଭାବରେ ବିନିଯୋଗ ନ କରି କାନ୍ଥକୁ ଦୁର୍ବଳ କଲ, ଆଉ ସିନ୍ଧି କରୁଥିବା ଲୋକ ମଲା, ଅଥଚ ତମେ କହୁଛ ନିର୍ଦ୍ଦୋଷ। ଆଜ୍ଞା ମହାରାଜ। ତମକୁ ଫାଶୀ ହେଇଛି, ଯାଅ ଫାଶୀରେ ବସ। ମୋର କାନ୍ଥ ତଳେ ଚୋର ଚାପି ହୋଇ ମରିଛି ସତ, କିନ୍ତୁ ଦୁର୍ବଳ କାନ୍ଥ ହେବାର ମୋର କୌଣସି ଭୁଲ ନାହିଁ ମହାରାଜ। ସବୁ ଦୋଷ ସେଇ ମିସ୍ତ୍ରୀର। ଅର୍ଥାତ୍ ମଣିମା ମିସ୍ତ୍ରୀକୁ ମୁଁ ଯଥେଷ୍ଟ ପରିମାଣରେ ଇଟା, ବାଲି, ଗୋଡ଼ି, ସିମେଣ୍ଟ ଯୋଗାଇଥିଲି ମଣିମା। ତାହେଲେ ତ କାନ୍ଥ ମଜବୁତ ହେବା କଥା। ମିସ୍ତ୍ରୀ ବୋଧହୁଏ କାମରେ ଅବହେଳା କଲା। ଆଉ ସେଇଥିପାଇଁ କାନ୍ଥ ଭୁଷୁଡ଼ିଲା, ଚୋର ମଲା। ଓ କଥାଟା ତାହେଲେ ଏଇଠି। କିନ୍ତୁ ମହାମନ୍ତ୍ରୀ ଦିବ୍ୟଦୃଷ୍ଟି କହିଥିଲେ ସବୁ ଦୋଷ ସେଇ ମହାଜନର। ମହାମନ୍ତ୍ରୀଙ୍କୁ ପୁଣି ଥରେ ପଚରାଯାଉ ମଣିମା। ପଚରାଯାଉ। ଉତ୍ତମ, ଅତି ଉତ୍ତମ। ମହାମନ୍ତ୍ରୀ ଦିବ୍ୟଦୃଷ୍ଟି, ଏ ପରିପ୍ରେକ୍ଷୀରେ ଆପଣଙ୍କର ମତାମତ? ମହାରାଜ ପରିବର୍ତ୍ତିତ ପରିପ୍ରେକ୍ଷୀରୁ ଯାହା ଜଣାଯାଉଛି ମହାଜନ ନିର୍ଦ୍ଦୋଷ।
ମିସ୍ତ୍ରୀ ହିଁ ପ୍ରକୃତ ଦୋଷୀ। ଘର ତିଆରି ପାଇଁ ମହାଜନ ଦେଇଥିବା ସବୁ ଜିନିଷକୁ ଠିକ୍ ଭାବରେ ଉପଯୋଗ ନ କରି ମିସ୍ତ୍ରୀ ଜଘନ୍ୟ ଅପରାଧ କରିଛି। କାନ୍ଥକୁ ଦୁର୍ବଳ କରି ଚୋରର ଜୀବନ ନେଇଛି। ମହାଜନକୁ ଦୋଷମୁକ୍ତ କରି ତା ବଦଳରେ ମିସ୍ତ୍ରୀକୁ ଫାଶୀଦଣ୍ଡ ଦିଆଯାଉ ମହାରାଜ। ଉତ୍ତମ, ଅତି ଉତ୍ତମ। ମହାମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ମହାଜନକୁ ଦୋଷମୁକ୍ତ କରାଗଲା। ସେଇ ମିସ୍ତ୍ରୀକୁ ଫାଶୀ ମିଳିବ। ତମେ ଯାଅ। ମହାରାଜଙ୍କ ଜୟ ହଉ, ମହାରାଜଙ୍କ ଜୟ ହଉ, ରକ୍ଷୀ ରକ୍ଷୀ ମଣିମା ମିସ୍ତ୍ରୀକୁ ରାଜ ଦରବାରରେ ଉପସ୍ଥିତ କରା। ମଣିମା ମହାରାଜ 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 ମୁଁ ନିର୍ଦ୍ଦୋଷ ମହାରାଜ, ମୋତେ ମୁକ୍ତି ଦିଅନ୍ତୁ। ବଡ଼ ଆଶ୍ଚର୍ଯ୍ୟ। ତମେ ମହାଜନର କାନ୍ଥରେ ସେ ଯୋଗେଇଥିବା ଇଟା ବାଲି ଗୋଡ଼ି ସିମେଣ୍ଟ ଠିକ୍ ଭାବରେ ବିନିଯୋଗ ନ କରି ଦୁର୍ବଳ କଲ। ଚୋର ମଲା, ଅଥଚ ନିଜକୁ କହୁଛ ନିର୍ଦ୍ଦୋଷ। ମଣିମା ମହାଜନର ଘରର କାନ୍ଥ ତିଆରି କରିଛି ସତ, ହେଲେ ସେ କାନ୍ଥରେ ପାଣି ପାଇଲାନି। ମୁଁ କ'ଣ କରିବି ମହାରାଜ? ଠିକ କଥା ମହାରାଜ, ଯେତେ ସିମେଣ୍ଟ ବାଲି ଦେଲେ କ'ଣ ହବ? ପାଣି ଅଭାବରୁ କାନ୍ଥ ମଜବୁତ ହେଇପାରିଲାନି। ସବୁତକ ଦୋଷ ହେଉଛି ସେ ମୂଲିଆର। ଦୋଷ ହେଉଛି ସେ ମୂଲିଆ। ଏବେ ମହାମନ୍ତ୍ରୀ ଦିବ୍ୟ ଦୃଷ୍ଟି, ଆପଣଙ୍କର ମତ? ଓ ମିସ୍ତ୍ରୀର ବକ୍ତବ୍ୟରୁ ଯାହା ଜଣାଯାଉଛି ସେ ନିର୍ଦ୍ଦୋଷ। ପାଣି ଦେବା ଦାୟିତ୍ୱରେ ଥିବା ମୂଲିଆ ହିଁ ପ୍ରକୃତ ଦୋଷୀ। ଅତଏବ ମିସ୍ତ୍ରୀକୁ ଦୋଷମୁକ୍ତ କରି ତା ବଦଳରେ ମୂଲିଆକୁ ଫାଶୀଦଣ୍ଡ ଦିଆଯାଉ ମହାରାଜ। ଉତ୍ତମ, ଅତି ଉତ୍ତମ। ମିସ୍ତ୍ରୀ ନୁହଁ, ସେ ମୂଲିଆ ହିଁ ଦୋଷୀ। ମିସ୍ତ୍ରୀ ତମେ ନିର୍ଦ୍ଦୋଷର ଖଲାସ। ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ। ରକ୍ଷୀ ମଣିମା ମୂଲିଆକୁ ରାଜ ଦରବାରରେ ହାଜିର କରା। ଆଜ୍ଞା ମଣିମା। ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହାରାଜ, ରକ୍ଷା କରନ୍ତୁ। ମୋର କିଛି ଦୋଷ ନାହିଁ। ତମେ ସେ ମହାଜନର କାନ୍ଥରେ ପାଣି ଦଉଥିଲ? ଦେଉଥିଲି ମଣିମା, ଦେଉଥିଲି। ତାହେଲେ ଇଏ ତ ଦୋଷ ମାନି ଯାଉଛି। ଅଥଚ ନିଜକୁ କହୁଛି ନିର୍ଦ୍ଦୋଷ। ତାକୁ ଦଣ୍ଡ ମିଳିବ, ଫାଶୀ। ନାଇଁ, ମୋ ଦୁଃଖ କହିବାକୁ ମୋତେ ସୁଯୋଗ ଦିଆଯାଉ ପ୍ରଭୁ। କଣ ତମର ଦୁଃଖ? ଶୀଘ୍ର ବ୍ୟକ୍ତ କର। ମୁଁ ଦିନ ସାରା ପୋଖରୀରୁ ପାଣି ଏଇ କାନ୍ଥରେ ଢାଳୁଥିଲି, କିନ୍ତୁ ମାଠିରେ ଗୋଟେ କଣା ଥିଲା। ପୋଖରୀରୁ ମହାଜନ ଅଧା ବାଟରେ ଆସିବା କଣା ହେଇଯାଉଥିଲା, କିନ୍ତୁ ପୋଖରୀରୁ କଣାରୁ ପାଣି ପଳେଇ ଯାଉଥିଲା। ସେଥିପାଇଁ ମୋ କାନ୍ଥ ପାଣି ପାଇଲାନି, ଦୁର୍ବଳ ହେଇ ସେ ଚୋର ମଲା। ଆଜ୍ଞା ହଉଛି ଏଥିରେ କହୁଛ ମୋର କିଛି ଦୋଷ ନାହିଁ? ଏଥିରେ ତମର କିଛି ଦୋଷ ନାହିଁ, ସେ ସବୁ ଦୋଷ ସେଇ କୁମ୍ଭାରର। ଆଜ୍ଞା ହଉଛି ଆଜ୍ଞା। ବେଶ, ମହାମନ୍ତ୍ରୀ ଦିବ୍ୟ ଦୃଷ୍ଟି, ଏ ପ୍ରସଙ୍ଗରେ ଆପଣଙ୍କର ଅଭିମତ ପ୍ରକାଶ କର। ଓ ମାଠିରେ ଛିଦ୍ର ରଖି ସେ କୁମ୍ଭାର ତାର ଦାୟିତ୍ୱ ଖିଲାପ କରିଛି। କାନ୍ଥ ପର୍ଯ୍ୟାପ୍ତ ପରିମାଣରେ ପାଣି ପାଇନି, ତେଣୁ ଦୁର୍ବଳ ହୋଇ ଚୋର ଉପରେ ଭୁଷୁଡ଼ି ପଡ଼ିଛି। ଅତଏବ ଚୋରର ମୃତ୍ୟୁ ପାଇଁ କୁମ୍ଭାର ଦାୟୀ। ମୂଲିଆ ବଦଳରେ କୁମ୍ଭାରକୁ ଫାଶୀଦଣ୍ଡ ଦିଆଯାଉ ମହାରାଜ। ଠିକ କଥା। ମୂଲିଆ ନୁହଁ, ସେ କୁମ୍ଭାର ହିଁ ଦୋଷୀ। ତାକୁ ହିଁ ଫାଶୀ ଦଣ୍ଡ ହବ। ମଣିମା ଧର୍ମର ଅବତାର, ଠିକ କହିଛନ୍ତି ମଣିମା, ଆର ଜମ ଦୋଷ ନାହିଁ। ସବୁତକ ଦୋଷ ହେଉଛି ସେ ମାଠିଆ ଗଢ଼ିଥିବା କୁମ୍ଭାରର। ବେଶ, ତମେ ଯାଅ, ସେ କୁମ୍ଭାରକୁ ଫାଶୀ ହବ। ମହାରାଜଙ୍କର ଜୟ ହଉ, ମହାରାଜଙ୍କର ଜୟ ହଉ। ରକ୍ଷୀ କୁମ୍ଭାରକୁ ରାଜ ଦରବାରରେ ଉପସ୍ଥିତ କରା। କ୍ଷମା କରନ୍ତୁ ମଣିମା, କ୍ଷମା କରନ୍ତୁ ମଣିମା, କ୍ଷମା କରନ୍ତୁ ମଣିମା।
ମଣିମା ଏଇ ହାତରେ ମୁଁ ଅନେକ ମାଠିଆ ଗଢ଼ିଛି ହେଲେ କୋଉଥିରେ ବି କଣା ନାହିଁ। ତେବେ କଣା ମାଠିଆ ମଣିମା ହୁଏତ କୋଉ ଗୋଡ଼ି ରହିଯାଇ କଣା ହେଇଯାଇଥିବ। ସେ ଯାହା ବି ହଉ ସେ କଣା ମାଠିଆ ଯୋଗୁଁ କାନ୍ଥ ଠିକ ପରିମାଣରେ ପାଣି ନ ପାଇ ଦୁର୍ବଳ ହେଲା ଆଉ ଚୋର ଉପରେ ଭୁଷୁଡ଼ି ପଡ଼ି ବେଚାରା ଚୋର ମଲା। ରାଣୀ ତମେ ପୁଣି ହସିଲ? ଏ ହସିବା ସ୍ଥାନ ନୁହେଁ। ମୋର ସଭାସଦ ମାନେ କଣ ଭାବିବେ? ମହାରାଜ ଆପଣଙ୍କ ସଭାସଦ ମାନେ କିଛି ଭାବି ପାରନ୍ତି? ଆପଣ ତ ସେମାନଙ୍କ କଥାରେ ପରିଚାଳିତ। ଆପଣ ହସିଲେ ସେମାନେ ହସନ୍ତି, ସେମାନେ କାନ୍ଦିଲେ ଆପଣ କାନ୍ଦନ୍ତି। ରାଣୀ ହଁ ମୁଁ ତମେ ବୁଝୁନ କାହିଁକି? ତମେ ଏ ରାଜ୍ୟର ରାଣୀ। ହଁ ମୁଁ ଏ ରାଜ୍ୟର ରାଣୀ। ସେଇ ରାଣୀ ହିସାବରେ ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ ମହାରାଜ। କଣ ତୁମର ପ୍ରଶ୍ନ? ମହାରାଜ ଆପଣଙ୍କ ପଛରେ, ଆପଣଙ୍କ ସଭାସଦ ମାନଙ୍କ ପଛରେ ଆଉ ମୋ ପଛରେ ଏ ସବୁ ଗୋଟେ ଗୋଟେ କଣ? ଇଏ ହଉଛି ମୋ ସିଂହାସନ, ଆଉ ଇଏ ହଉଛି ତମର, ଆଉ ଏ ସବୁ ହଉଛି ମୋ ସଭାସଦ ମାନଙ୍କର ଆସ୍ଥାନ। ବହୁତ ଲୋଭ। ଲୋଭ କାଳେ ଆପଣ ମାନଙ୍କର ଆସନ ଆଉ ରାଜାର ସିଂହାସନ କିଏ ନେଇଯିବ, ସେଇଥିପାଇଁ ୟାକୁ ପଛରେ ବାନ୍ଧି ବୁଲୁଛନ୍ତି। ହଉ ରାଣୀ ଠିକ କହିଛନ୍ତି। ହଉ ବିଚାର ଆରମ୍ଭ ହେଉ। ଘାତକ କୁମ୍ଭାରକୁ ଫାଶୀ ଦେବାର ବ୍ୟବସ୍ଥା କର। ମହାରାଜ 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 ମୋତେ କ୍ଷମା କରିଦିଅନ୍ତୁ ମହାରାଜ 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 ମୋତେ କ୍ଷମା କରିଦିଅନ୍ତୁ ମହାରାଜ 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 ମହାରାଜ। ମହାରାଣୀ ମହାରାଣୀ ଆପଣ ଏ ରାଜ୍ୟର ମହାରାଣୀ, ମୋତେ ମୋତେ ରକ୍ଷା କରନ୍ତୁ। ଏ ଅବୁଝା ରାଜା ଏ ପାଳବୁଧା ମନ୍ତ୍ରୀଙ୍କ ଠାରୁ ମୋତେ ଉଦ୍ଧାର କରନ୍ତୁ। ଏ ଚୁପ୍ କର। ତୋର ଏତେ ଆସ୍ପର୍ଦ୍ଧା ମୋ ସାମ୍ନାରେ ମତେ କହୁଛୁ ଅବୁଝା ରାଜା? ମୋର ମହାଜ୍ଞାନୀ ମହାମନ୍ତ୍ରୀକୁ କହୁଛୁ ପାଳମିଣ୍ଡା ମନ୍ତ୍ରୀ? ଘାତକ ଯେତେ ଶୀଘ୍ର ଆକୁ ଫାଶୀ ଦେବାର ବ୍ୟବସ୍ଥା କର। ଆରେ ମତେ କହୁଛି ଅବୁଝା ରାଜା, ମୋର ମହାମନ୍ତ୍ରୀକୁ କହୁଛି ପାଳମିଣ୍ଡା ମନ୍ତ୍ରୀ। ଘାତକ एको ନେଇଯାଅ ଶୀଘ୍ର। ମହାରାଜ ମହାରାଣୀ ମହାରାଣୀ ମୋତେ ରକ୍ଷା କରନ୍ତୁ ମହାରାଣୀ ମହାରାଜ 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 ମୋତେ ରକ୍ଷା କରନ୍ତୁ ମହାରାଜ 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 ଘାତକ କଣ ସେ ଫାଶ ଦୌଡ଼ି ବଡ ହଉଛି? ଆଜ୍ଞା ବଡ ହେଇଯାଇଛି ଆଉ। ଓହୋ ବଡ ହେଇଗଲା, ତାହେଲେ ଏଥକୁ ଉପାୟ? ମହାରାଜ ଫାଶ ଦଉଡ଼ି ଛୋଟ କରିଦେଲେ ତା ବେକକୁ ଠିକ ପାଉଯିବ। ଏ ସମ୍ଭବ ନୁହଁ। ସମ୍ଭବ ନୁହଁ କାହିଁକି? ମହାରାଜାଙ୍କର ପ୍ରତିପତ୍ତି ସମ୍ମାନ ହ୍ରାସ ପାଇଯିବ। ଚାରିଆଡେ ପ୍ରଚାର ହେଇଯିବ ଯେ ଏ ଅନ୍ଧାରୀ ମୂଲକ ପ୍ରଜାମାନଙ୍କର ବେକ ଏତେ ଛୋଟ ଯେ ଫାଶୀ ଦଉଡ଼ିକୁ ଛୋଟ ହେଇଯାଉଛି ମଣିମା। ବୁଝିଲି, ଆମ ରାଜା ଓ ରାଜ୍ୟବାସୀ ମାନଙ୍କୁ ଦୁର୍ବଳ ଭାବି ଶତ୍ରୁମାନେ ଆକ୍ରମଣ କରିବେ। ସେଇଥିପାଇଁ ତ ଏତେ ଚିନ୍ତା। ତାହେଲେ ଉପାୟ?
मिलीगला कौन मिलीगला उपाय उपाय मिलीगला कौन से उपाय महामंत्री को पचरा जाओ मिलीगला महामंत्री दिव्य दृष्टि कौन से उपाय शीघ्र बता ओ उपाय अत्यंत सरल महाराज। अत्यंत सरल महामंत्री को पाई सरल किंतु ଆମ ପାଇଁ ଜଟିଳ ମହାରାଜ। तेबे तेबे मु गोटाए उपाय चिंता करिछि मणिमा आदेश हेले प्रकाश करिबि। महामंत्री महामंत्री कटवाल उपाय को आदेश दियନ୍ତୁ महाराज। महामंत्री को परामर्श अनुसार कौन तुम अभियोग कह से शुणिदवा टे कुंभार दुर्बल होइतिबार ता बेक मध्य दुर्बल माने खासी पाई अटुनी अतए ताकू जदि राज्य अतिथि भवन रखी ता पाई पुष्टिकर खाद्य पेयर व्यवस्था करा जाता ताहेले किछि दिन परे से सबल हेबा सह ता बेक मध्य मोटा होगा महाराज। उत्तम अति उत्तम उत्तम प्रस्ताव ତାହେଲେ ମହାରାଜ କଟୁଆଳ ମହାଶୟଙ୍କ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଆଦେଶ ଦିଅନ୍ତୁ। ओ ଏହା ଏକ ଦୀର୍ଘମିଆଦୀ କାର୍ଯ୍ୟକ୍ରମ। ଏ ପ୍ରସ୍ତାବରେ ରାଜକୋଷରୁ ଖର୍ଚ୍ଚର ବ୍ୟବସ୍ଥା ମଧ୍ୟ ରହିଛି। मो प्रस्तावର उद्देश्य अरे चुप कर महाज्ञानी महामंत्री थाउ थाउ प्रस्ताव देवा को तमे के मो कार्य न करंतु मणिमा महामंत्री राज्यर आर्थिक स्थिति को दृष्टि रखी महामंत्री उत्तम प्रस्ताव टे देछंती उत्तम अति चमत्कार ताले उपाय महामंत्री ओ କୁମ୍ଭାର ବେକକୁ ଫାସ ବଳଉଛି କାରଣ ସେ ଦୁର୍ବଳ। ତା ପରିବର୍ତ୍ତେ ଜଣେ ହୃଷ୍ଟପୁଷ୍ଟ ଲୋକକୁ ଫାଶୀ ଦିଆଗଲେ ସମସ୍ୟାର ସମାଧାନ ହେବା ସହ ରାଜକୋଷ ଉପରେ କୌଣସି ବ୍ୟବହାର ପଡ଼ିବ ନାହିଁ ମହାରାଜ। उत्तम अति उत्तम अति उत्तम उत्तम परामर्श उत्तम परामर्श। राणी राणी तमे पुणी हसिल ମହାରାଜ ଆପଣଙ୍କ ବିଚାର ଦେଖି ନ ହସି ରହି ପାରୁନି। तमे हसनी जहाँ कहबार अच्छी ताले शीघ्र को ମହାରାଜ ମନ ଭିତରେ ଅନେକ କଥା ସାଇତା ହେଇ ରହିଛି ମହାରାଜ। କହିଲେ ଦିନ ଦିନ ମାସ ମାସ ବିତିଯିବ ଶୁଣିବାକୁ ଆପଣଙ୍କର ଧୈର୍ଯ୍ୟ ଅଛି ତ? ना तुमर कौन सी कथा शुणा मो पाखे धैर्य किंबा समय नहीं जदि किसी कहबार अच्छी संक्षेप एवं शीघ्र। ମହାରାଜ ଆପଣ ଏ ରାଜ୍ୟର ରାଜା ହଁ। ରାଜ୍ୟର ଶାସନ ଭାର ଆପଣଙ୍କ ହାତରେ। ମହାମନ୍ତ୍ରୀ ସେନାପତି ସାଧବ କଟୁଆଳ ସେମାନେ ସମସ୍ତେ ଜଣେ ଜଣେ କର୍ମଚାରୀ ଆପଣଙ୍କର। ସେମାନଙ୍କର ପରାମର୍ଶ ପ୍ରସ୍ତାବ ଶୁଣିବାରେ ବାଧା ନାହିଁ କିନ୍ତୁ ନିଜେ ଭଲ ମନ୍ଦ ବିଚାର କରି ନ୍ୟାୟ ପ୍ରଦାନ କରନ୍ତୁ ମହାରାଜ। राणी तमे चुप करो ମହାରାଜ ପ୍ରଜାମାନେ ଆପଣଙ୍କର ସନ୍ତାନ ସେମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ବିଚାର କରିବା ଆପଣଙ୍କର କର୍ତ୍ତବ୍ୟ। ଆପଣଙ୍କର ଦୁର୍ନୀତିଗ୍ରସ୍ତ କର୍ମଚାରୀ ମାନେ ସେମାନଙ୍କୁ ନାନା ଭାବରେ ଯନ୍ତ୍ରଣା ଦେଉଛନ୍ତି ଶୋଷଣ କରୁଛନ୍ତି ଅଥଚ ଆପଣ ଏ ଭୋଗ ବିଳାସର ଚାରିକାନ୍ଥ ଭିତରେ ରହି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ କାନକୁଆ କଥାରେ ପରିଚାଳିତ ହେଉଛନ୍ତି ମହାରାଜ। राणी तमे कथा कहबार सीमा लंघन करछ ନା ମୁଁ ରାଣୀ ହେଲେ ବି ଆପଣଙ୍କର ସ୍ତ୍ରୀ ବାସ୍ତବତା ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ପ୍ରଜାମାନେ କୁଶାସନ ଯୋଗୁଁ ଉତ୍ପୀଡ଼ିତ କଥା କହିବାର ଅଧିକାର ନାହିଁ ତାଙ୍କର ସ୍ୱାଧୀନତା ନାହିଁ ସେମାନଙ୍କର ତତଲା ନିଶ୍ୱାସରେ ପଡ଼ିଯିବା ଆଗରୁ ନିଜକୁ ସଜାଡ଼ି ଦିଅନ୍ତୁ ମହାରାଜ ସୁଧାରି ନିଅନ୍ତୁ। तमे चुप करो महाराणी चुप नहेले राज्ୟରେ ବିଦ୍ରୋହ ହେଇଯିବ ମଣିମା। ଲୋକଙ୍କର ଆତ୍ମା ତୁଟିଯିବ ମଣିମା। महाराज महारानी राज्यर विद्रोही मानक सहित हाथ मिलाइछंती बोली गुप्तचर मानक ठारू खबर पाइछे महाराज। उत्तम राजद्रोह महाराणी राजद्रोह करछंती महामंत्री କେବଳ ରାଜଦ୍ରୋହ ମହାରାଜ ମହାରାଣୀ ରାଜସଭାରେ ଉପସ୍ଥିତ ଥିବା ପାରିଷଦ ବର୍ଗମାନଙ୍କ ପ୍ରତି ତାଚ୍ଛଲ୍ୟ ପ୍ରକାଶ କରୁଛନ୍ତି ଆପଣଙ୍କର ସାମର୍ଥ୍ୟ ପ୍ରତି ପ୍ରଶ୍ନ ସୃଷ୍ଟି କରୁଛନ୍ତି ଅତଏବ ମହାରାଣୀକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଉଚିତ ତାହା ନହେଲେ ପ୍ରଜାମାନେ ଆପଣଙ୍କ ବିରୋଧରେ ମୁଣ୍ଡ ଟେକିବାକୁ ବାଧ୍ୟ ହେବେ। उत्तम अति उत्तम ये
ଘୋର ବିପତ୍ତିରୁ ରକ୍ଷା ପାଇବାର ଉପାୟ କ'ଣ? ରାଣୀ ରାଣୀ ମୋର ଆଦେଶ ଉପରେ ତୁମେ ହସୁଛ? ନା ହସୁନି, ଦେଖୁଛି ଏ ବିଚରା ରାଜାର କଳା ଶାସନ ଭୁଷୁଡ଼ିବାକୁ ଆଉ ଡେରି ନାହିଁ। ରାଣୀ ତମେ ବର୍ତ୍ତମାନ ବନ୍ଦୀ। ରକ୍ଷୀ ମତେ ବନ୍ଦୀ କଲେ ବି ଆପଣ ରାଜ୍ୟବାସୀଙ୍କ କ୍ରୋଧରୁ ମୁକ୍ତି ପାଇପାରିବେନି ମହାରାଜ। ରକ୍ଷୀ ଯେତେ ଶୀଘ୍ର ଆଣି କାଳ କୋଠରେ ରାଣୀକୁ ନିକ୍ଷେପ କର। ରକ୍ଷୀ ଯେତେ ଶୀଘ୍ର ରାଣୀକୁ ନେଇ କାଳ କୋଠରୀରେ ନିକ୍ଷେପ କର। ଏହା ହେଉଛି ମୋର ଆଦେଶ। ବେଶ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କର। ମହାମନ୍ତ୍ରୀ ଆପଣଙ୍କର ମତ ପ୍ରକାଶ କର। ସଭା କାର୍ଯ୍ୟ ଆରମ୍ଭ କରିବା। ମହାରାଜ ମହାରାଣୀକୁ କାଳ କୋଠରୀରେ ନିକ୍ଷେପ କଲା ପରେ ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ ହେବ। ମହାମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ଜଣେ ହୃଷ୍ଟପୁଷ୍ଟ ଲୋକକୁ ଆଣି ସେ କୁମ୍ଭାର ବଳଦଳରେ ଫାଶୀ ଦେବାର ବ୍ୟବସ୍ଥା କରାଯାଉ। କୁମ୍ଭାର ତମେ ଯାଅ, ଦୋଷମୁକ୍ତ। ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ। ରକ୍ଷୀ ଜଣେ ହୃଷ୍ଟପୁଷ୍ଟ। ମହାରାଜ ମହାରାଜ ଆପଣଙ୍କର ଇଏ କି ବିଚାର ମହାରାଜ? ଇଏ ଦୋଷ କଲା ଜଣେ ଦଣ୍ଡ ପାଇବି ମୁଁ। ଚୁପ୍ କର। ମହାମନ୍ତ୍ରୀ ମହାଜ୍ଞାନୀଙ୍କ ପରାମର୍ଶକୁ ଅବଜ୍ଞା। ଅବମାନନା। ତମେ ହୃଷ୍ଟପୃଷ୍ଟ। ତମ ବେକ ମୋଟା। ମଣିବା ଘାତକ, ଆରେ ଯେତେ ଶୀଘ୍ର ଏ ଯୁବକୁ ଫାଶୀ ଦେବାର ବ୍ୟବସ୍ଥା କର। ହେ ଭଗବାନ, ଖାଇବା ଲୋକରେ ଏଠିକି ଆସିଥିଲି କିନ୍ତୁ ଖାଇବା ପିଇବା ତ ପାଇଲିନି। ଗୁରୁଙ୍କ କଥା ହିଁ ମାନିଲିନି। ଆଉ ଆଜି ତା ଦଣ୍ଡ ଭୋଗୁଛି। ହେଲେ ହଁ, ମତେ ମୋ ଗୁରୁ କହିଥିଲେ ବିପଦ କାଳେ ତାକୁ ମନେ ପକେଇବା ପାଇଁ। ଯାଇ ତାକୁ ସ୍ମରଣ କରିବି। ଆଉ ଯୁବକ, ଆଜ୍ଞା। ଆରେ ମନେ ମନେ କଣ ଭାବୁଛ? ଯଦି ତମର କିଛି ଶେଷ ଇଚ୍ଛା ଥାଏ ତାହେଲେ ଶୀଘ୍ର ପ୍ରକାଶ କର। ମହାରାଜ ଆପଣ ଯାହା କହିବା କଥା ତ କହିସାରିଲେଣି। ଇଏ ମୋ ଶେଷ କାଳରେ ଖାଲି ଥରୁଟେ ଗୁରୁଙ୍କୁ ସ୍ମରଣ ଟିକେ ଖାଲି କରିବେ। ଆପଣ ସେତିକି ଆଜ୍ଞା ଦିଅନ୍ତୁ। ବେଶ, କିନ୍ତୁ ସଂକ୍ଷେପରେ ଏବଂ ଶୀଘ୍ର। ଆଜ୍ଞା ଆଜ୍ଞା। गुरुदेवाय नमः। ॐ गुरुदेवाय नमः। ॐ गुरुदेवाय नमः। ମହାରାଜ ମହାରାଜ ଏ କି ଅନ୍ୟାୟ ମହାରାଜ! ମୁଁ ଥାଉ ଥାଉ ଶୋଭାନନ୍ଦକୁ ଆପଣ ଫାଶୀ ଦେଉଛନ୍ତି? ନା, ଫାଶୀ ମୁଁ ପାଇବି। ତମ କଥା କିଛି ବୁଝି ହଉନି ସନ୍ନ୍ୟାସୀ। ମହାରାଜ, ମୁଁ ସନ୍ନ୍ୟାସୀ ସ୍ଥିତପ୍ରଜ୍ଞ। ସିଦ୍ଧି ବଳରେ ଆଜି ମୁଁ ଜାଣିପାରିଛି ଆଜି ଯିଏ ଏଠି ପ୍ରଥମ ଫାଶୀ ପାଇବ ତାକୁ ସ୍ୱର୍ଗ ସୁଖ ପ୍ରାପ୍ତି ହେବ। ସେ ସ୍ୱର୍ଗର ଇନ୍ଦ୍ର ପଦରେ ବସିବ। এই ଶୋଭାନନ୍ଦ ମୋର ଶିଷ୍ୟ। ଅତଏବ ତା ଅପେକ୍ଷା ଇନ୍ଦ୍ରପଦ ମୋର ପ୍ରଥମ ଅଧିକାର। ମୋତେ ଫାଶୀ ଦେବା ପାଇଁ ଘାତକକୁ ଆଦେଶ ଦିଅନ୍ତୁ ମହାରାଜ। ତମେ ସତ କହୁଛ ସନ୍ନ୍ୟାସୀ? ଆଜି ଏଠି ପ୍ରଥମେ ଯିଏ ଫାଶୀ ପାଇବ ସେ ସ୍ୱର୍ଗରେ ଇନ୍ଦ୍ର ହେବ। ଏଇ ମୋ ହସ୍ତରେଖା ଦେଖନ୍ତୁ ମହାରାଜ, ମୁଁ ଇନ୍ଦ୍ରପଦ ଲାଭ କରିବି। ଅନ୍ୟାୟ ଅନ୍ୟାୟ ମଣିମା ଅନ୍ୟାୟ। ମୋ କଟୁଆଳ ରାଜ୍ୟରେ ବଢି ଚାଲିଥିବା ଅପରାଧକୁ ନିରୀକ୍ଷଣ କରିବା ମୋର କର୍ତ୍ତବ୍ୟ। ଅବହେଳାରୁ ମହାଜନ ଘରେ ଚୋର ପଶିଲାରୁ ସିନା ମଲା,
ପ୍ରକୃତ ଦୋଷୀ ମୁଁ ମହାରାଜ, ତେଣୁ ଫାଶୀ ମୁଁ ପାଇବି। ନାଇଁ ମଣିମା, ମୁଁ ଏ ରାଜ୍ୟର ସାଧବ ହିସାବରେ ରାଜ୍ୟର ଆର୍ଥିକ ପରିସ୍ଥିତିକୁ ଆୟତ୍ତ କରିବା ମୋର କର୍ତ୍ତବ୍ୟ, କିନ୍ତୁ ମୁଁ ମୋର କର୍ତ୍ତବ୍ୟର ଅବହେଳା କରିଥିବା ଯୋଗୁଁ ରାଜ୍ୟବାସୀମାନେ ଅଭାବ ଅନାଟନରେ ରହି ଚୋରି କରିବାକୁ ବାଧ୍ୟ ହେଉଛନ୍ତି ଏବଂ କାନ୍ଥ ତଳେ ଚାପି ହୋଇ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ପ୍ରକୃତ ଦୋଷୀ ମୋ ମଣିମା, ମୋତେ ଫାଶୀ ଦିଅନ୍ତୁ। ଚୁପ୍ କର। ମୁଁ ରାଜ୍ୟର ସେନାପତି। ରାଜ୍ୟବାସୀଙ୍କୁ ଶତ୍ରୁଆକ୍ରମଣ ରକ୍ଷା କରିବା ମୋର ଦାୟିତ୍ୱ। ସେମାନଙ୍କ ଧନ ସମ୍ପତ୍ତିକୁ ସୁରକ୍ଷା ପ୍ରଦାନ କରିବା ମୋର କର୍ତ୍ତବ୍ୟ। କିନ୍ତୁ ମୋର ଅପାରଗତା ଯୋଗୁଁ ପଡ଼ୋଶୀ ରାଜ୍ୟର ସୈନ୍ୟମାନେ ଆମ ରାଜ୍ୟବାସୀକୁ ଲୁଣ୍ଠନ କରୁଛନ୍ତି। ଫଳରେ ସେମାନେ ଚୋରି କରି କାନ୍ଥ ତଳେ ମରିବାକୁ ବାଧ୍ୟ ହେଉଛନ୍ତି। ଅପରାଧୀ ମୁଁ, ଫାଶୀ ମୋତେ ଦିଆଯାଉ ମଣିମା। ନା ମହାରାଜ, ଏମାନେ ନିଜକୁ ନିଜ ଅପରାଧୀ କହି ଫାଶୀ ପାଇବାକୁ ବିକଳ ହେଉଛନ୍ତି। ଏମାନେ ଭୁଲି ଯାଉଛନ୍ତି ମୁଁ ରାଜ୍ୟର ମହାମନ୍ତ୍ରୀ। ନ୍ୟାୟପାଳିକାର ନିରପେକ୍ଷତା, ପ୍ରଶାସନିକ ଦକ୍ଷତା ତଥା ପ୍ରତିରକ୍ଷା ବ୍ୟବସ୍ଥାର ସୁପରିଚାଳନା କରିବା ମୋର କର୍ତ୍ତବ୍ୟ। ରାଜ୍ୟର ସମସ୍ତ ବର୍ଗର କର୍ମଚାରୀମାନଙ୍କର ସଫଳତା ବିଫଳତା ପାଇଁ ଦାୟୀ ମୁଁ। ତେଣୁ ଏମାନେ କେହି ଅପରାଧୀ ନୁହନ୍ତି ମହାରାଜ, ପ୍ରକୃତ ଅପରାଧୀ ମୁଁ। ମୋତେ ଫାଶୀ ଦେବେ ମହାରାଜ, ମୁଁ ବସି ପାରିବି ମୁଁ। ଆଉ ତ ମୁଁ କିଛି ବୁଝିପାରୁନି। ତମେ ସବୁ ଫାଶୀ ପାଇ ସ୍ୱର୍ଗରେ ଇନ୍ଦ୍ର ହେବ, ସ୍ୱର୍ଗ ସୁଖ ଲାଭ କରିବ। ଆଉ ମୁଁ ଏଠି ତମର ସ୍ୱର୍ଗ ସୁଖ କଥା ଦେଖୁଥିବି, ସେଇଥିପାଇଁ ତମେ ସବୁ ବ୍ୟାକୁଳ ହେଉଛ। ଇନ୍ଦ୍ର ହେଇ ସ୍ୱର୍ଗ ସୁଖ ଲାଭ କରିବ, ଆଉ ମୁଁ ମର୍ତ୍ତ୍ୟରେ ରହି ତମର ସ୍ୱର୍ଗ କଥା ଦେଖୁଥିବି ନା। ମୁଁ ଏ ରାଜ୍ୟର ରାଜା। ପ୍ରତ୍ୟେକ ଜିନିଷରେ ମୋର ପ୍ରଥମ ଅଧିକାର। ତେଣୁ ମୁଁ ପ୍ରଥମେ ଫାଶୀ ପାଇବି, ମୁଁ ଇନ୍ଦ୍ର ହେବି। ହଁ, ମୁଁ ଇନ୍ଦ୍ର ହେବି। ଘାତକ, ଯେତେ ଶୀଘ୍ର ମତେ ଫାଶୀରେ ଚଢା। ମୁଁ ଇନ୍ଦ୍ର ହେବି। ଆରେ ମୁଁ ଇନ୍ଦ୍ର ହେବି। ଘାତକ, ଯେତେ ଶୀଘ୍ର ମତେ ଫାଶୀରେ ଚଢା। ଏ ହେଉଛି ମୋର ଆଦେଶ। ଆରେ ଘାତକ, ଏ ହେଉଛି ମୋର ଆଦେଶ। ଯେତେ ଶୀଘ୍ର ମତେ ଫାଶୀ ଖୁଣ୍ଟରେ ଝୁଲା। ମହାରାଜା ହେଇଯିବେ ସ୍ୱର୍ଗର ଇନ୍ଦ୍ର ହୋ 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 ମହାରାଜା ହେଇଯିବେ। ମହାରାଜା ହେଇଗଲେ ସ୍ୱର୍ଗର ଇନ୍ଦ୍ର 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 ନାରାୟଣଙ୍କର ଜୟ, ନାରାୟଣଙ୍କର ଜୟ, ନାରାୟଣଙ୍କର ଜୟ। ମହାରାଣୀ ଆଇଲେଣି। କାରାଗାର ଭାଙ୍ଗି ପ୍ରଜାମାନେ ମହାରାଣୀକୁ ମୁକ୍ତ କରି ସାରିଲେଣି। ମହାରାଣୀ ରାଜସଭାରେ ମାଡ଼ି ଆସୁଛନ୍ତି। ଆସନ୍ତୁ ମହାରାଣୀ, ଆସନ୍ତୁ। ଆସନ୍ତୁ। ମହାରାଜଙ୍କ ପରେ ଏ ସିଂହାସନ ଆପଣଙ୍କର। ଆପଣ ଏଥର ରାଜ୍ୟଭାର ବହନ କରନ୍ତୁ। ହଁ ମହାରାଣୀ, ରାଜ୍ୟଭାର ବହନ କରନ୍ତୁ। ନା, ଏ ସିଂହାସନ, ଏ ଆସନ କାହାର ନୁହେଁ। ଏହା ଜଣଙ୍କର ନୁହେଁ, ଏହା ଗଣଙ୍କର। ଏ ରାଜା ତମମାନଙ୍କୁ ପଦବୀର ଲୋଭ ଦେଖାଇ ତମମାନଙ୍କର ସ୍ୱାଧୀନତା କାଢି ନେଇଥିଲା। ତମେମାନେ ଆଜି ସ୍ୱାଧୀନ। ଏ ଆସନ ଗୁଡ଼ିକ ଏବେ ତ୍ୟାଗ କର।
महामंत्री महोदय से पाळ पिंडाटी को पार्टी बाहर कर दियो। ମୁଁ ଆଜି ଆଶ୍ୱସ୍ତ ଅନୁଭବ କରୁଛି। କି ଶାନ୍ତି! हाँ तमे माने आजी मुक्त स्वाधीन तम मानकर मुक्तिर प्रकृत श्रेय अधिकारी हेउचंती एई स्वामीजी। हाँ एई स्वामी स्थित प्रज्ञ हेउचंती तम मानकर प्रकृत रे मुक्तिदाता। जय स्वामी स्थितप्रज्ञଙ୍କର जय स्वामी स्थितप्रज्ञଙ୍କର जय स्वामी स्थितप्रज्ञଙ୍କର जय। ଏ ଅବୁଜା ରାଜା କବଳରୁ ଏ ଦେଶକୁ ମୁକ୍ତ କରିବା ପାଇଁ ମୁଁ ମିଛ କହିଥିଲି। ମିଛ? ହଁ, ଫାଶୀ ପାଇଲେ ଇନ୍ଦ୍ରପଦ ଲାଭ ହେବ ବୋଲି କହି ଏ ଅବୁଜା ରାଜା କବଳରୁ ଆପଣମାନଙ୍କୁ ଆଉ ଏ ଦେଶକୁ ମୁଁ ମୁକ୍ତ କରିଛି। ଆଜି ରାଜତନ୍ତ୍ର ଯାଇଛି, ହେଲେ ପ୍ରତିଷ୍ଠା ହୋଇଛି ଗଣତନ୍ତ୍ର। सर्वे भवन्तु सुखिनः सर्वे सन्तु निरामयाः सर्वे भद्राणि पश्यन्तु मा कश्चित् दुःखभाग् भवेत्। शांति शांति